ଜୟ ହୋ। ସନାତନ ଧର୍ମ କି। ଜୟ ହୋ, ଜୟ ଜଗନ୍ନାଥ, ଜୟ ସନାତନ। ଆମର ଆଜି କାର୍ଯ୍ୟକ୍ରମ ଭାରତ ଏକ ହିନ୍ଦୁ ରାଷ୍ଟ୍ର ହଉ ବୋଲି ଆମେ ସମସ୍ତେ ଏଇଠି ସ୍ଲୋଗାନ ଦେଇଛୁ। କାହିଁକିନା ଭାରତ ଗୋଟେ ଏମିତିଆ ରାଷ୍ଟ୍ର, ବହୁ ପୁରାତନ ରାଷ୍ଟ୍ର, ନିଜର ଭୂମି ହେଇକି ଭାରତ ରାଷ୍ଟ୍ର ଆଜି ପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ତେଣୁକରି ଆମେ ବହୁତ ସେଠି ଚିନ୍ତା କରୁଛୁ କି ଏ ଭାରତ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହଉ ବୋଲି। ସେଇଭଳିଆ ଆମ ସବୁ ସନାତନୀ ଲୋକ ଏକଜୁଟ ହୋଇଛନ୍ତି। ଘରେ ଘରେ ସମସ୍ତେ ଜାଗ୍ରତ ହୁଅନ୍ତୁ, କାହିଁକିନା ଭାରତ ସନାତନର ମାଟି। ସେଇ ଯୋଗୁଁ ଆମେ ସନାତନର ମାଟିକୁ, ସନାତନ ଭୂମିକୁ ଆମେ ସନାତନ ଧର୍ମରେ ଯୋଡ଼ିକି ସଦାବେଳେ ରଖିଛୁ। କିନ୍ତୁ ରାଷ୍ଟ୍ର ଭାରତ ରାଷ୍ଟ୍ର, ଭାରତ ସନାତନ ରାଷ୍ଟ୍ର ହଉ ବୋଲି, ହିନ୍ଦୁ ରାଷ୍ଟ୍ର ହଉ ବୋଲି ଆମେ ସମସ୍ତେ ଏକଜୁଟ ହେଇକି ସମସ୍ତେ ଆମେ ପ୍ରାର୍ଥନା କରୁଛୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ। ତେଣୁକରି ଆମର ଗୋଟେ ଇଏ ମୂଳ ମନ୍ତ୍ର ହେଲା, କାହିଁକିନା ଦେଖନ୍ତୁ, ହିନ୍ଦୁ ରାଷ୍ଟ୍ର ମାନେ ହିନ୍ଦୁ ଧର୍ମରେ ହେଇକି ବି ଆମର ଆଜି ପର୍ଯ୍ୟନ୍ତ ହେଲାଣି ଗୋଟେ ବୋର୍ଡ଼ ଆଜି ପର୍ଯ୍ୟନ୍ତ ନାହିଁ। ଯେମିତିକି ଆପଣ ୱାକଫ ବୋର୍ଡ଼ ଦେଖୁଛନ୍ତି, ୱାକଫ ବୋର୍ଡ଼ରେ ଆପଣ ଦେଖିବେ ତାଙ୍କୁ ସମ୍ପୂର୍ଣ୍ଣ ସୁବିଧା ଦିଆଯାଇଛି। ଯେମିତିକି ଯଦି ଆପଣଙ୍କ ଘରକୁ ବି ଯଦି କହିବେ ଏଇ ୱାକଫ ବୋର୍ଡ଼ର ସମ୍ପତ୍ତି ଆପଣ କିଛି ନ କରିପାରିକି ତାଙ୍କୁ ହସ୍ତାନ୍ତର କରିବେ, ବହୁତ ପାଲାସି ଅଛି। ଯେମିତି ତାଙ୍କୁ ଯେତିକି ପାୱାର ଦିଆଯାଇଛି, ଯେତିକି ଜମି ଜମା ଦିଆଯାଇଛି, ମୁଁ କାଲି ପଢ଼ୁଥିଲି, ମାନେ ଯେତିକି ତାଙ୍କ ପାଖରେ ଜମି ଅଛି, ଗୋଟେ ଓଡ଼ିଶା ଯେତିକି ରାଜ୍ୟ ଏଡ଼ିକି ଯେତିକି ଜମି, ଓଡ଼ିଶା ଗୋଟେ ଯେତିକି ଜମି ଅଛି, ସବୁ ଜମି ଗୋଟେ ୱାକଫ ବୋର୍ଡ଼ର, ସେମିତି କହିବାକୁ ଚଳେ। ତେଣୁକରି ଆମେ ଚାହୁଁଛୁ, ଆମର ସରକାରଙ୍କୁ ପ୍ରାର୍ଥନା ଅଛି, ଯଦି ଭାରତ ସମସ୍ତଙ୍କୁ ସମାନ ଅଧିକାର ଦେଉଛି, ଯଦି ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଉଛି, ତ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ, ଆମକୁ ନିହାତି ଭାବରେ ସନାତନ ବୋର୍ଡ଼ଟେ ଦିଆଯାଉ। ଆଉ ଯେମିତି ତାଙ୍କୁ ଯେତିକି ପାୱାର ଦିଆଯାଇଛି, ଯେତିକି ଜମି ଜମା ଦିଆଯାଇଛି, ଆମକୁ ବି ସେତିକି ଜମି ଜମା ଦିଆଯାଉ ଆଉ ଆମକୁ ସେଇ ପାୱାର ଦିଆଯାଉ ଯେମିତି ୱାକଫ ବୋର୍ଡ଼ରେ ଅଛି। ଏଇଟା ହେଲା ଭାରତ ସମସ୍ତଙ୍କୁ ଯଦି ସମାନ ଅଧିକାର ଦିଆଯାଉଛି, ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ଆମକୁ ବି ହିନ୍ଦୁ ହୋଇକି ଆମକୁ ବି ସମାନ ଅଧିକାର ଦିଆଯାଉ। ନଚେତ୍ ତାଙ୍କ ୱକଫ ବୋର୍ଡ଼କୁ ଖାରଜ କରାଯାଉ, ତାଙ୍କ ୱକଫ ବୋର୍ଡ଼ ଭଙ୍ଗାଯାଉ, ନଚେତ୍ ନନି ହିନ୍ଦୁ ରାଷ୍ଟ୍ର ହେବା ପାଇଁକା ଆପଣ ଘୋଷିତ କରନ୍ତୁ। ଯେଉଁ ଆମେ ସଦାବେଳେ ସନାତନୀ ସହନଶୀଳତା ଦେଖେଇଛୁ, ଆମେ ସଦାବେଳେ ଆଇନକୁ ସମ୍ମାନ ଦେଉଛୁ, ସମ୍ବିଧାନକୁ ସମ୍ମାନ ଦେଇଛୁ। ତେଣୁ ସମ୍ବିଧାନକୁ ସମ୍ମାନ ଦେଇଛୁ ବୋଲି ଆମେ 500 ବର୍ଷ ଲଢ଼େଇ କରିକି ଆମେ ସମ୍ବିଧାନକୁ ଯିଏ ସମ୍ବିଧାନରେ ଯାଇକି ମଧ୍ୟ 500 ବର୍ଷ ଆମର ଭୂମି ହେଇକି, ଆମ ରାମଙ୍କ ଭୂମି ହେଇକି, ରାମଙ୍କର ରାଷ୍ଟ୍ର ହେଇକି ଆମକୁ 500 ବର୍ଷ ଲାଗିଗଲା ମହାପ୍ରଭୁଙ୍କର ଘରଟା ଦେବା ପାଇଁକା। କାହିଁକିନା ଆମେ ସମ୍ବିଧାନକୁ ସମ୍ମାନ ସଦାବେଳେ ଦେଇଛୁ। ତେଣୁକରି ଆଶା, ବିଶ୍ୱାସ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଏଇ ଅନୁରୋଧ କରୁଛି। ଆମେ ସମସ୍ତେ ଭାଇ ଏକାଠି ହେଇଛୁ, ସମସ୍ତେ ସନାତନୀ ଏକାଠି ହେଇଛୁ। ଘରେ ଘରେ ଯେମିତି ବାଗେଶ୍ୱର ବାବା ଯେମିତି ପଦଯାତ୍ରା କରିଛନ୍ତି, 160 କିଲୋମିଟର ଯେଉଁ ପଦଯାତ୍ରା କରିଛନ୍ତି ହିନ୍ଦୁକୁ ଜାଗ୍ରତ କରିବା ପାଇଁକା, ଆମର ତ ସେଇଭଳି ଆମେ ହନୁମାନ ନ ହୋଇପାରୁ, କିନ୍ତୁ ଆମେ ଗୁଣ୍ଡିଚି ମୂଷା ହେଇକି ସମସ୍ତଙ୍କୁ ଏଇ ଆମେ ମନ୍ଦିର ପରିକ୍ରମା କରିବୁ। ଆମର କୌଣସି ଉଦ୍ଦେଶ୍ୟ ଖରାପ, ମନ୍ଦ ଉଦ୍ଦେଶ୍ୟ ନାହିଁ। ଆମେ ନିଜ ନିଜ ଭାଇଙ୍କୁ ଜାଗ୍ରତ କରିବା ପାଇଁକା ଛୋଟିଆ ପ୍ରୟାସ କରିଛୁ। ଯଦି ଯିଏ ଉଠିଲା ତ ଭଲ, ନ ଉଠିଲା ତ ଆହୁରି ବି ଭଲ। କାହିଁକିନା ସିଏ ନିଜେ ଅନୁତାପ କରିବେ ପଛରେ କି ମୁଁ କେଡ଼େ ବଡ଼ ଭୁଲଟେ କରିଛି। କାହିଁକିନା ସନାତନ ସଦାବେଳେ ଜାଗ୍ରତ ହେବା ଆବଶ୍ୟକତା। ସେଇ ଜାଗ୍ରତ ହେବା ପାଇଁକା ଆମେ ଏଇ ପ୍ରୟାସ କରୁଛୁ ଛୋଟିଆ ମାତ୍ରାରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି ଲେଖିପାରୁଛନ୍ତି ତ ଲେଖନ୍ତୁ, ଯଦି ଆପଣ ଚିତ୍କାର କରିପାରୁଛନ୍ତି ଯେ ଚିତ୍କାର କରନ୍ତୁ, ଯଦି ଆପଣ କହିପାରୁଛନ୍ତି କୁହନ୍ତୁ। ଯଦି ତିନିଟା ଯାକ ଯଦି କରିପାରୁନାହାନ୍ତି ଆପଣ, ତାହେଲେ ଯିଏ ଠିଆ ହେଉଛି ସନାତନ ଧର୍ମ ପାଇଁକା ତା ପାଖରେ ଠିଆ ହେଇଯାଆନ୍ତୁ। ଏତିକି ପ୍ରାର୍ଥନା ମୋର। ଆଉ ଏତିକି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ପ୍ରାର୍ଥନା କରୁଛି ଏତିକି କି ଆମକୁ ନିହାତି ଭାବରେ ସନାତନ ବୋର୍ଡ଼ ଦିଆଯାଉ, ମାନେ ଭାରତ ଏକ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କର। ଯାହାହେଲେ ବି ଆମକୁ ଅଧିକାର ଦିଅନ୍ତୁ। କିନ୍ତୁ ଆମକୁ ବହୁତ କଷ୍ଟ ହେଉଛି ଆମ ଭାରତର ଧର୍ମରେ, ଭାରତରେ ରହିକି ଯଦି ଏଇ ପାର୍ସାଲିଟି ଯେଉଁ ତାଙ୍କୁ ଏତିକି ଦିଆଯିବ, ଆକୁ ଏତିକି ଦିଆଯିବ, ମନ୍ଦିରରୁ ଆଜ୍ଞା ଯଦି ତାଙ୍କୁ ଦିଆଯିବ, ଆମର ସମ୍ପୂର୍ଣ୍ଣ ଯେଉଁ ଯେତିକି ମନ୍ଦିର ଡୋନେସନ୍ ହେଉଛି କେବଳ ହିନ୍ଦୁଙ୍କର। କାହିଁକିନା ଆପଣ ଯେତିକି ମନ୍ଦିର ଯେତିକି ପଇସା ପତ୍ର ଦେଉଛନ୍ତି, କେବଳ ଆପଣଙ୍କର ସନାତନ ଧର୍ମଙ୍କର। ତ ସନାତନ ଧର୍ମର ଯେତେବେଳେ ପଇସା ଯଦି ଅନ୍ୟ ଧର୍ମକୁ ଯାଉଛି, ହଜ୍ ସବସିଡି ହଉ, ଯେତେ ସବସିଡି, ଆମକୁ ବହୁତ ବାଧୁଛି ଆଜ୍ଞା। ଆପଣ ମେଡ଼ିକାଲ କରିପାରନ୍ତି, ଆପଣ ସବୁ କରିପାରନ୍ତି କେବଳ ଆମ ପାଇଁକା, କିନ୍ତୁ ଆମ ପଇସା କେତେବେଳେ କାହା କୁଆଡ଼େ ନ ଯାଉ, କେବଳ ସନାତନ ଧର୍ମକୁ ଯାଉ ଆଉ ସନାତନ ଲୋକଙ୍କ ପାଇଁକା ହିଁ ଖର୍ଚ୍ଚ ହଉ। ସେତିକି ଆବେଦନ। ଆଉ ନଦୀ ଆମକୁ ୱାକଫ ବୋର୍ଡ଼ କାଟ, ନହେଲେ ଆମକୁ ଗୋଟେ ସନାତନ ବୋର୍ଡ଼ ଦିଅ। ସେଇ ଯୋଗୁଁ ଆମର ଏଇ ସବୁ ଭାଇମାନେ ଅଛନ୍ତି ମୋର, ସମସ୍ତେ ଏକଜୁଟ ହେଇଛୁ। ନିହାତି ଭାବରେ ଆଗକୁ କ'ଣ ହେବ କ'ଣ ନାହିଁ ମହାପ୍ରଭୁଙ୍କ ଦୟା, କିନ୍ତୁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ ହିନ୍ଦୁ ରାଷ୍ଟ୍ର ହଉ, ନହେଲେ ତାଙ୍କ ୱାକଫ ବୋର୍ଡ଼ ହଟୁ, ନହେଲେ ଆମର ସନାତନ ବୋର୍ଡ଼ ହଉ। ଜୟ ଜଗନ୍ନାଥ ସମସ୍ତେ। ସନାତନ ଧର୍ମ କି ଜୟ ହୋ। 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 ଜୟ ଶ୍ରୀ ରାମ। ଜୟ ଶ୍ରୀ ଜୟ ଜଗନ୍ନାଥ।